ସୁପ୍ରୟତ ପିଲାମାନେ ଆଜି ଆମେ ଚତୁର୍ଥ ସାମାଜିକର ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀମାନଙ୍କ ବିଷୟରେ ପଢ଼ିବା ସାଧାରଣତଃ ଆମ ରାଜ୍ୟର ମାଳ ଓ ପାର୍ବତୀ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି ସେମାନଙ୍କ ମଧ୍ୟରେ କନ୍ଧ କୋଲ କୁଇ ସାନ୍ତାଳ ସୌରା ପରଜାତି ପ୍ରଧାନ ସେହି ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରିଆସୁଛନ୍ତି କନ୍ଧମାନେ କୋରାପୁଟ କଳାହାଣ୍ଡି ବଲାଙ୍ଗୀର କନ୍ଧମାଳ ଓ ରାୟଗଡ଼ ଜିଲ୍ଲାରେ ବେଶୀ ସଂଖ୍ୟାରେ ବାସ କରିଥାନ୍ତି ସାନ୍ତାଳମାନେ ମୟୂରଭଞ୍ଜ ସୁନ୍ଦରଗଡ଼ ଓ କେନ୍ଦୁଝ ଜିଲ୍ଲାରେ ଅଧିକ ଦେଖାଯାଆନ୍ତି କୋଲମାନେ କେଉଁଠି ଦେଖାଯାଆନ୍ତି ଆମ ରାଜ୍ୟର ସମ୍ବଲପୁର ମୟୂରଭଞ୍ଜ କେନ୍ଦୁଝର ଓ ବାଲେଶ୍ୱରରେ ଦେଖାଯାଆନ୍ତି ସୌରାମାନେ ରାୟଗଡ଼ ଗଜପତି ଓ ସବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରନ୍ତି ଏହାପରେ ଆସିଲା କ'ଣ କନ୍ଧମାନେ ଧାନ ମାଣ୍ଡିଆ ଓ ମକା ଚାଷ କରିଥାନ୍ତି ସାନ୍ତାଳମାନେ ସାଧାରଣତଃ ଧାନ ବାଜରା ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି କୋଲ୍ହମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି ଚାଷବାସ ହେଉଛି ପରଦା ଗଦବା ଓ ସଉରାମାନଙ୍କର ପ୍ରଧାନ କାର୍ଯ୍ୟ ସାଧାରଣତଃ ଧାନ ହଳଦୀ ଅଦା ଓ ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି ଏହିସବୁ ଅଧିବାସୀ ମାନେଙ୍କର ଘର ସାଧାରଣତଃ କାଠ ବାଉଁଶ ଓ ମାଟିରେ ତିଆରି ହୋଇଥାଏ ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି ସେମାନେ ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି ଓ ପର୍ବପର୍ବାଣି ପାଳନ ସମୟରେ ନାଚ ଗୀତର ଆୟୋଜନ କରିଥାନ୍ତି ସେମାନେ ପିନ୍ଧୁଥିବା ପୋଷାକ ଓ ବ୍ୟବହାର କରୁଥିବା ଗହଣା ଯନ୍ତ୍ରପାତି ହାଣ୍ଡି ପାଣିପାତ୍ର ଆଙ୍କୁଥିବା ଚିତ୍ର ଆଦିର ବିଶେଷତ୍ୱ ଅଛି ଏସବୁ ସେମାନଙ୍କର କଳା ଓ ସଂସ୍କୃତିର ପରିଚୟ ଦିଏ ଏବେ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣି ଅନେକ ପରିବର୍ତ୍ତନ ଆସିଲାଣି ଆଗରୁ ଯେଉଁଭଳିଆ ଥିଲେ ଏବେ ସେମାନେ ଧୀରେ ଧୀରେ ପରିବର୍ତ୍ତନ ହେଲେଣି ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଓ ବିଭିନ୍ନ କର୍ମ ସଂସ୍ଥାରେ କାମ କଲେଣି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି ଏହି ବିଷୟଟି ସରିଲା ଏହି ଅଭ୍ୟାସଟିକୁ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବା ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି ନାଇନ୍ ସିକ୍ସ ଫାଇଭ୍ ଏଇଟ୍ ଫାଇଭ୍ ସେଭେନ୍ ଏଇଟ୍ ଫାଇଭ୍ ନାଇନ୍ ଜିରୋ